ବୃଦ୍ଧାବସ୍ଥାରେ ବାପା ମାଙ୍କୁ ସାହାରା ଦେବା ବଦଳରେ ଯଦି ଅବହେଳା କରିବେ ତେବେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ। ବୃଦ୍ଧାବସ୍ଥାରେ ବାପା ମାଙ୍କୁ ସାହାରା ଦେବା ନୈତିକତା ନୁହେଁ, ଏକ ଆଇନଗତ ବାଧ୍ୟବାଧକତା। ଏହା ଘୋଷଣା କରିଛନ୍ତି ତେଲେଙ୍ଗାନା ସରକାର। ପୁଅ ବୋହୂ ଦୁର୍ବ୍ୟବହାର କରୁଥିବା ନେଇ ବାପା ମା ଅଭିଯୋଗ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଉଭୟ ସରକାରୀ ଓ ବେସରକାରୀ କର୍ମଚାରୀ ସେମାନଙ୍କ ଦରମା ହରାଇବେ। ସରକାର ନିଜେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା କାଟି ନେବେ। ଏଭଳି ବିଲ୍ ଆଣିଛନ୍ତି ତେଲେଙ୍ଗାନା ସରକାର। ଲକ୍ଷ୍ୟ ହେଉଛି ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନର ସହ ବଞ୍ଚିବାର ସୁଯୋଗ ଦେବା। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏକଥା ଜଣାଇ ଦେଇଛନ୍ତି ସମସ୍ତଙ୍କୁ। ଏହି ନିୟମ ସରକାରୀ ଓ ବେସରକାରୀ ସ୍ତରରେ କାମ କରୁଥିବା ବ୍ୟକ୍ତିଙ୍କ ଲାଗୁ ହେବ। ଦେଶରେ 2007ରୁ ବାପା ମା ଓ ବରିଷ୍ଠ ନାଗରିକଙ୍କ ଭରଣ ପୋଷଣ ଆଇନ ରହିଛି। ତେଲେଙ୍ଗାନାର ଏହି ନୂଆ ବିଲ୍ରେ ଜନପ୍ରତିନିଧି ଏବଂ ପ୍ରାଇଭେଟ୍ ଚାକିରିଆ ବି ସାମିଲ ହୋଇଛନ୍ତି।